ଦେଖୁ ଶିଖରେ ଆପଣଙ୍କୁ ସ୍ୱାଗତ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି, ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। ଜାଣନ୍ତୁ କେଉଁ ଜିଲ୍ଲାକୁ ଅଧିକ ବିପଦ ଏବଂ କିଭଳି ରହିଛି ପ୍ରସ୍ତୁତି। ପୁରୀକୁ ପାଖେଇଲା ଫୋନି, ସାମୁଦ୍ରିକ ଝଡ଼ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇ ଏବେ ପୁରୀ ମୁହାଁ ହୋଇଛି। ବର୍ତ୍ତମାନ ଖବର ସୁଦ୍ଧା ଫୋନି ପୁରୀ ଉପକୂଳଠାରୁ 660 କିଲୋମିଟର ଦୂରରେ ଥିବା ବେଳେ ବିଶାଖାପଟ୍ଟନମଠାରୁ 400 କିଲୋମିଟର ଦୂରରେ ରହିଛି। ତେବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସମୁଦ୍ର ପଥରେ ଉପକୂଳ ଆଡ଼କୁ ଗତି କରୁଛି ବାତ୍ୟା ଫୋନି। 3 ତାରିଖ ଅପରାହ୍ନରେ ବାତ୍ୟା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 175 ରୁ 185 କିଲୋମିଟର ରହିବ। ଅନ୍ୟପଟେ ବାତ୍ୟା ଉପକୂଳ ଛୁଇଁନି, ହେଲେ ଅଶାନ୍ତ ହେଲାଣି ପୁରୀ ସମୁଦ୍ର। ପୁରୀ ନିକଟରେ ସମୁଦ୍ର ଉଗ୍ର ହୋଇ କୂଳ ଲଙ୍ଘୁଥିବା ଚିତ୍ର ସାମ୍ନାକୁ ଆସିଛି। ବାତ୍ୟା ଫୋନି ପୁରୀ ନିକଟରେ ମାଡ଼ ହେବା ନେଇ IMD ପୂର୍ବାନୁମାନ କରିବା ପରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ। ଫୋନି ଏବେ ପୁରୀଠାରୁ 660 କିଲୋମିଟର ଦୂରରେ ରହିଥିବା ବେଳେ ପୁରୀରେ ଓଡ୍ରାଫ୍ ଟିମ୍ ସଜାଗ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ ପ୍ରସ୍ତୁତ କରାଯାଉଛି। ଅଗ୍ନିଶମ ମଧ୍ୟ ସଜାଗ ରହିଛି, ଦମକଳ ଗାଡ଼ିକୁ ପୁରା ପ୍ରସ୍ତୁତ କରି ରଖାଯାଇଛି। ଜିଲ୍ଲା ପ୍ରଶାସନ ରିଲିଫ୍ ମହଜୁଦ ରଖିଛନ୍ତି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ପୁରୀ ଜିଲ୍ଲା ଖଣ୍ଡପଡ଼ାରେ ସ୍ଥଳଭାଗ ଛୁଇଁପାରେ ମହାବାତ୍ୟା ଫନି, ସେଥିପାଇଁ ରାଜ୍ୟ ସରକାର ପୁରୀରେ ଥିବା ପର୍ଯ୍ୟଟକମାନେ 2 ତାରିଖ ସୁଦ୍ଧା ପୁରୀ ସହର ଛାଡ଼ି ନିଜ ନିଜ ସ୍ଥାନକୁ ପଳାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବା ସହ ରିଲିଫ୍ ପହଞ୍ଚାଇବାକୁ ସଜାଗ ରଖିବାକୁ କୁହାଯାଇଛି। 9ଟି ଉପକୂଳ ଅଞ୍ଚଳ ସହିତ ଜିଲ୍ଲାର ତାଣ୍ଡ ରଚିପାରେ ମହାବାତ୍ୟା ଫନି, ସେଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯେଉଁସବୁ ଜିଲ୍ଲାକୁ ଫୋନି ଅଧିକ ପ୍ରଭାବିତ କରିପାରେ ସେଗୁଡ଼ିକ ହେଲା ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼। ଅନ୍ୟପଟେ ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ନୟାଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଫୋନିରେ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ଉକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫୋନିକୁ ନେଇ ସଜାଗ ଅଛନ୍ତି ରାଜ୍ୟ ସରକାର, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାତ୍ୟା ସମୟରେ 1070 ଓ 1066 ନମ୍ବରରେ ଯୋଗାଯୋଗ କରିପାରିବେ ଓ ଆବଶ୍ୟକ ସହାୟତା ପାଇପାରିବେ। ଏନେଇ ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଆସନ୍ତା 2 ତାରିଖରୁ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ପରୀକ୍ଷା ମଧ୍ୟ ଘୁଞ୍ଚିଲା, ପରୀକ୍ଷା ଥିଲେ ପରବର୍ତ୍ତୀ ସମୟରେ ତାରିଖ ନିର୍ଦ୍ଧାରଣ ହେବ। ରାଜ୍ୟର ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ବାତ୍ୟା ପାଇଁ 5 ଜଣ IAS ପାଞ୍ଚଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବାତ୍ୟା ପାଇଁ ସଜାଗ ଅଛନ୍ତି ସରକାର, ଫୋନିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଭୟଭୀତ ନ ହୋଇ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ବାତ୍ୟାରେ ବିପନ୍ନ ହେବାର ସମ୍ଭାବନା ଥିବା ଲୋକମାନଙ୍କୁ ଯୁଦ୍ଧକାଳୀନ ରୀତିରେ ସ୍ଥାନାନ୍ତର କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରିଲିଫ୍ ଯୋଗାଇ ଦେବାକୁ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆସନ୍ନ ସାମୁଦ୍ରିକ ବାତ୍ୟାକୁ ମୁକାବିଲା କରିବାକୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁହାଁ ହୋଇଥିବା ଏହି ପ୍ରଳୟଙ୍କାରୀ ବାତ୍ୟା ପାଇଁ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ଟ୍ରେନ୍ ସେବା ବାତିଲ କରାଯିବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ। ତେବେ ଯାତ୍ରୀମାନେ ଏହି ଅନୁସାରେ ସେମାନଙ୍କର ଯାତ୍ରା ଯୋଜନା କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ଆଜି ସନ୍ଧ୍ୟାରେ ସବିଶେଷ ବିବରଣୀ ପ୍ରଦାନ କରାଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ପରୀକ୍ଷା ବାତିଲ କରାଯାଇଛି। ଫୋନି ଓଡ଼ିଶା ମୁହାଁ ହୋଇଥିବାରୁ 2, 3 ଓ 4 ତାରିଖରେ ହେବାକୁ ଥିବା ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେହିପରି PPUT ଅଧୀନରେ ଥିବା 146ଟି କଲେଜରେ ହେବାକୁ ଥିବା ସମସ୍ତ ପରୀକ୍ଷା ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେହି ମର୍ମରେ ଆସନ୍ତା 25, 27 ଓ 28 ତାରିଖରେ ଏହି ପରୀକ୍ଷାଗୁଡ଼ିକ କରାଯିବ ବୋଲି PPUT ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପଟେ ଫନି ପ୍ରଭାବରୁ ବାଦ୍ ପଡ଼ିନାହିଁ ପର୍ଯ୍ୟଟନସ୍ଥଳୀ, ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ମଧ୍ୟ ଫନି ଭୟରେ ବନ୍ଦ କରାଯାଇଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରହିବ ନେଇ ଉପନିର୍ଦ୍ଦେଶକ ଜୟନ୍ତ ଦାସ ସୂଚନା ଦେଇଛନ୍ତି। ବାତ୍ୟା ସମ୍ଭାବନା ଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ ବନ୍ଦ ରହିବ। ଏହା ଥିଲା ବାତ୍ୟା ଫନି ପାଇଁ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଏହି ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି କରେଣ୍ଟ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।